ଶୀତରେ ଥରୁଛି ପ୍ରଶାସନ ବାଲି ମାଟି ମାଫିଆ ସକ୍ରିୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚତୁଃପାର୍ଶ୍ୱରୁ ବ୍ରାହ୍ମଣୀ ଖରସ୍ରୋତା ଓ ଏହାର ଶାଖା କାଣି ନଦୀ ଘେରି ରହିଛି। ଏହି ନଦୀ ମଧ୍ୟରୁ ଦୈନିକ ଡିଙ୍ଗି ସାହାଯ୍ୟରେ ବାଲି ଉଠାଣ ହେଉଥିବା ବେଳେ ଏହାର ପଠା ଗୁଡ଼ିକରୁ ଶତାଧିକ ମେସିନ ସାହାଯ୍ୟରେ ଖୋଳାଯାଇ ଟ୍ରାକ୍ଟର ଓ ଡମ୍ପର ସାହାଯ୍ୟରେ ଧସା ଓ ମାଟି ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ନଦୀରୁ ବେଧଡ଼କ ବାଲି ଚୋରା ଚାଲାଣ ଯୋଗୁଁ ନଦୀବନ୍ଧ ଦୁର୍ବଳ ହେବା ସହିତ ଭାରୀ ଯାନ ଚଳାଚଳ ଯୋଗୁଁ ଗ୍ରାମ୍ୟ ରାସ୍ତା ମଧ୍ୟ ଭାଙ୍ଗି ରୁଜି ଯାଉଛି। ସରକାର ମୋଟା ଅଙ୍କର ରାଜସ୍ୱ ବି ହରାଉଛନ୍ତି ହେଲେ ପ୍ରଶାସନିକ ଅଧିକାରୀଙ୍କ କୋହଳ ମନୋଭାବ ଯୋଗୁଁ ବାଲି ମାଫିଆ ମାଲେମାଲ ହେଉଛନ୍ତି। ବ୍ରାହ୍ମଣୀ ନଦୀର ମାଣିକପାଟଣା ବେଲସରପୁର ସାହୁପଡ଼ା ଦସ୍ତିପୁର ଅଟାଳ କୋଳିଡିହ ସହ ଖରସ୍ରୋତା ନଦୀର ଭୁଇଁପୁର ବାଟିପଡ଼ା କଳମଡ଼ା ପଦନିପାଳ ଗୋବିନ୍ଦପୁର ଦେଶାହି ପେତପଡ଼ା ବାଳକାଟି ନୂଆପଡ଼ା ଟୁଙ୍ଗା ଅରକଳ ନଦୀପଠାରୁ ମାଫିଆମାନେ ଚୋରା ବାଲି ଉଠାଇ ବେଧଡ଼କ ଚାଲାଣ କରୁଥିଲେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଧର୍ମକୁ ଆଖିଠାର ଭଳି ବାଲିକାଡି ଅଟକ ରଖି ଛାଡ଼ି ଦିଆଯାଉଥିବାରୁ ଖୋଲାଖୋଲି ଚୋରା ବେପାର କରାଯାଉଥିବା ଆଲୋଚନା ହେଉଛି। ଏପରିକି ଅରକଳ କଣ୍ଡିଆ ଓ ନମତରା ପଦନିପାଳ ନଦୀରୁ ଅନବରତ ବାଲି ଉଠା ଯୋଗୁଁ ନବନିର୍ମିତ ପଦନିପାଳ ସେତୁ ତତ୍ସହିତ ଅରକଳ ନିକଟରେ ଉଭୟ ପଟକୁ ସଂଯୋଗ କରୁଥିବା ବିଦ୍ୟୁତ ଟାୱାର ପ୍ରତି ବିପଦ ଦେଖାଦେଉଛି। ଫଳରେ ବନ୍ୟା ଆସିଲେ କିମ୍ବା ପବନ ବହିଲେ ଏହା ଭୁଶୁଡ଼ି ଯିବା ସହ ଧନଜୀବନ କ୍ଷୟ ହେବାର ଆଶଙ୍କା ଦେଖାଦେଇଛି। ଏହାଛଡ଼ା ବାଲି ବୋଝେଇ ଭାରୀଯାନ ଅନବରତ ଭାବେ ଚଳାଚଳ କରୁଥିବାରୁ ନଦୀବନ୍ଧ ଗାଁ ରାସ୍ତା ଖରାପ ହେଉଥିଲା ବେଳେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏଭଳି ବାଲି ଚୋରା ଚାଲାଣ ନଦୀ ପାର୍ଶ୍ୱ ଗ୍ରାମଗୁଡ଼ିକର ଗ୍ରାମବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଯିବା ସହିତ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି। ଏ ସମ୍ପର୍କରେ ରାଜକନିକା ତହସିଲଦାର ଭାନୁମତୀ ମାଝୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବିଭିନ୍ନ ସମୟରେ ଅଚାନକ ଚଢ଼ାଉ କରି ଗାଡ଼ି ଜବତ କରାଯାଉଛି। ଚୋରା ବାଲି ଚାଲାଣ ରୋକିବା ପାଇଁ ଖଣି ଓ ଲଘୁଜ ସମ୍ପଦ ବିଭାଗକୁ ଜଣାଇବା ସହିତ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ ପାଇଁ ପଦକ୍ଷେପ ନିଆଯାଉଛି। एक्चुअली हम बहुत कंप्लेन रिसीव कलुनी जे बाली उठाउची रातिरे आ मॉर्निंग टाइम रे अब टे देखियो आसलु केते सत्यता अछि कोन अछि सेते पे कोन देखि मतलब नहीं अछि तो माने हमें तो देखु छु सेठी ट्रैक्टर जीवार ये अछि ट्रैक अछि सेते पे हमें एतर विजिलेंट है कि माइनिंग डिपार्टमेंट से तो एनफोर्समेंट करियो ये देखा जो मैडम सेठी इलेक्ट्रिक पद टावर हां सेते पे सेटा बेसी सेंसिटिव सेते में एटा को हम बहुत सीरियसली नो तolo को मरम काटी नहीं हां कार जीवन दे हां हां तो एक्चुअली एटा बहुत सेंसिटिव हमें माइनिंग डिपार्टमेंट को इन्फॉर्म करियो आ एनफोर्समेंट करियो हम देखा हम अटकिया को चेष्टा करियो। ब्यूरो रिपोर्ट विश्व विजय न्यूज ओडिशा।